ଏତେ ସାରା ଫଳ କୋଉଠୁ ଆସିଲା, ବାହୁଡ଼ାରେ ମେଘ ବାରୁ ରଥ ମୁଁ ନେଇ କୋଉଠି ରଖିଲି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ବାଦଲ। ସବୁଦିନ ଭଳି ମୁଁ ମୋର ଏଇ ମିନି ବ୍ଲଗକୁ ଘର ପାଖରୁ ଆରମ୍ଭ କରିଛି। ଆଜି ବର୍ଷକ 12 ମାସ ଭିତରେ ଆଷାଢ଼ ମାସରେ ପଡ଼େ ରଥ ବାହୁଡ଼ା। ତ ସେଥିପାଇଁ ମୁଁ ତୁରନ୍ତ ଲେଟ୍ ନ କରି ଗାଧେଇ ପାଧେଇ ବାହାରି ଗଲି ରଥ ବାହୁଡ଼ା ପାଇଁ ମାଉସୀ ବାଡ଼ିକୁ। ମାଉସୀ ବାଡ଼ିକି ଯିବା ବେଳେ ସାଙ୍ଗରେ ଫଳମୂଳ ନେଇ ଆମେ ବାହାରି ଗଲୁ ଏବେ ମାଉସୀ ବାଡ଼ିକୁ। ମାଉସୀ ବାଡ଼ିରେ ପହଞ୍ଚି ଫଳମୂଳ ସଜାଡ଼ି ଦେଲୁ। ଏବେ ଫଳ କାଟି ଦେଇ ଆମେ ଠାକୁରଙ୍କ କତିରେ ଆଣି ଭୋଗ ଲଗେଇଲୁ। ଭୋଗ ଲଗେଇ ସାରି ଏବେ ରଥ ଟାଣି ଆମେ ବାହାରିଲୁ ଏବେ ରାସ୍ତା ଉପରକୁ। ଆମେ ମାନେ ରାସ୍ତାରେ ପହଞ୍ଚି ଦେଖିଲୁ, ପ୍ରବଳ ଜୋରସେ ମେଘ ହୋଇଥିବାରୁ ରଥକୁ ଘର ଉପରୁ ଉଠେଇ ଆଣିଲୁ। ତ ଉଠେଇ ଆଣି ଆମେ ଏଠି ଠିଆ ହେଲୁ। ତ ମେଘ ଛାଡ଼ିବା ପରେ ଆମେ ବାହାରିଲୁ ଏବେ ରାସ୍ତା ଉପରକୁ। ତ କିଛି ସମୟ ପରେ ପୁଣି ମେଘ ପକେଇବାରୁ ମୁଁ ମୋର ରଥ ନେଇ ବାହାରି ଆସିଲି ଗାଁ ମନ୍ଦିର। ତ ଗାଁ ମନ୍ଦିରରେ ଦେଖିଲି, ପୁଣି ଗୋଟେ କୁନି ରଥ ଆସି ଠିଆ ହେଲା। ତ ତାଙ୍କ ସାଙ୍ଗରେ ଆମ ରଥକୁ ଠିଆ କରିଲୁ। ତ ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରିଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ରଥଯାତ୍ରା ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ।